ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କନାଗୁଳି ଗ୍ରାମର ସନାତନ ସ୍ୱାଇଁ ନିଜର ଜ୍ଞାନ ହେବା ପରଠୁ ସେ ଦେଖି ଆସିଛନ୍ତି, ତାଙ୍କ ମା ଅନନ୍ତବ୍ରତ ମହାପ୍ରଭୁଙ୍କୁ ଘରେ ରଖି ପୂଜା କରନ୍ତି। ତାଙ୍କ ମା କୁହନ୍ତି, ସେ ଯେତେବେଳେ ଜନ୍ମ ହୋଇଥିଲେ, ଠିକ୍ କିଛି ଦିନ ଅନ୍ତରରେ ତାଙ୍କୁ ଅନନ୍ତ ଗୋସାଇଁ ମହାପ୍ରଭୁ ଗୋଟା ହଳଦୀ ପୁଡ଼ିଆ ଭିତରୁ ତାଙ୍କୁ ମିଳିଥିଲେ। ସେ ସେହିଦିନଠାରୁ ମହାପ୍ରଭୁଙ୍କ ପଦପଦ୍ମରେ ମନ ରଖି ଦିନ ଅତିବାହିତ କରନ୍ତି। ମାମୁଁ ଘର ଗଡ଼ କୁଜଙ୍ଗ। ଯେତେବେଳେ ସନାତନ ବାବୁ ମାମୁଁ ଘରକୁ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥ ସେଠାରେ କୁଞ୍ଜବିହାରୀ ଭାବରେ ପ୍ରତ୍ୟକ୍ଷ ବିରାଜମାନ। ତାଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ସେଠାକୁ ଗଲେ କିଛି କ୍ଷଣ ସେଠାରେ ରହି ମହାପ୍ରଭୁଙ୍କର କିଛି ନା କିଛି କର୍ମରେ ନିଜକୁ କିଛି ସମୟ ପାଇଁ ନିୟୋଜିତ ରଖନ୍ତି। ସେ ବୃତ୍ତିରେ ଜଣେ ବନ୍ଧୁକଧାରୀ, ପାଖ ବ୍ୟାଙ୍କରେ କାମ କରନ୍ତି ଆଉ ନିଜ ପରିବାର ପ୍ରତିପୋଷଣ କରନ୍ତି। ଯାହା ଦରମା ଆକାରରେ ମିଳେ, ସେତିକିରେ ତେଲ ଲୁଣ ପରିବାର ଦୁଃଖେ ସୁଖେ ଚଳିଯାଏ। ହେଲେ ନିରନ୍ତର ପ୍ରଭୁଙ୍କ ପାଖରେ ଚିତ୍ତ ରଖିଥାନ୍ତି। ପ୍ରତିବର୍ଷ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଉପସ୍ଥିତ ରୁହନ୍ତି। ତାଙ୍କର ପହଣ୍ଡି ପାଖରୁ ଆରମ୍ଭ କରି ଯେତେକ ନୀତିକାନ୍ତି ସମୟରେ ସହଯୋଗ କରନ୍ତି। ମହାପ୍ରଭୁଙ୍କର ମଧୁର ଗାଥା, ମିଠା କଥାକୁ ବଡ଼ଦାଣ୍ଡରେ ଥିବା ଅଗଣିତ ଭକ୍ତମାନଙ୍କୁ କହି ଶୁଣାଇଥାନ୍ତି। କିନ୍ତୁ ସେଦିନର ରଥଯାତ୍ରାକୁ ଆଜି ଯାଇ ଭୁଲି ପାରିନାହାନ୍ତି। ସେଦିନ ଥିଲା 2015 ମସିହା ଜୁଲାଇ ମାସ 18 ତାରିଖ, ଶନିବାର। ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର ଘୋଷଯାତ୍ରା। ଆମର ଏହି ଗଡ଼କୁଜଙ୍ଗ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନବକଳେବର ସରିଯାଇଥାଏ। କୁଜଙ୍ଗ ଗଡ଼ ମା ସୁଭଦ୍ରା ପୀଠ ନାମରେ ନାମିତ ଏବଂ ଉତ୍କଳ ବିଖ୍ୟାତ। ରାଜା ଶାସନ କାଳରୁ ଏଠି ବାସି ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାର ଏକ ଭିନ୍ନ କିମ୍ବଦନ୍ତୀ ଅଛି ବୋଲି ଅଞ୍ଚଳର ବହୁମାନ୍ୟ ଗୁରୁଜନମାନେ କୁହନ୍ତି। ମୁଁ ବାଲୁତଠାରେ ଥିବା ICICI ବ୍ୟାଙ୍କରେ ବନ୍ଧୁକଧାରୀ ଭାବରେ କାମ କରୁଥାଏ। ସେଦିନ ମୋର ବି ସିଫ୍ଟ ଡ୍ୟୁଟି ଥାଏ। ସେହିଦିନ ରାତିରେ ଆମର ମନ୍ଦିରରେ ବିଗ୍ରହଙ୍କର ପହଣ୍ଡି ହେବାର ଥାଏ। ମୁଁ ପ୍ରତିବର୍ଷ ପହଣ୍ଡି ସମୟରେ ମୋର ସମସ୍ତ କାମ ଛାଡ଼ି ସେଠି ଉପସ୍ଥିତ ରୁହେ। ହେଲେ ସେଦିନ କ'ଣ କରିବି? ଡ୍ୟୁଟିରେ ତ ଥାଏ, ଯିବି ବା କେମିତି? ତା ଉପରେ ରାତି ଡ୍ୟୁଟିକୁ ଆସିବାକୁ ଆଉ ଜଣେ କର୍ମଚାରୀ ମନା କରିଦେଲା। ତେଣୁ କ'ଣ କରିବି ନ କରିବି କିଛି ବୁଝିପାରୁନଥାଏ। ଭାବିଲି, ଭଗବାନଙ୍କର ଇଏ କ'ଣ ପରୀକ୍ଷା? ମୁଁ କ'ଣ କରିବି? କେମିତି ଯିବି, ଦିଅଁ ପହଣ୍ଡିରେ ଉପସ୍ଥିତ ହେବି? ଉପରସ୍ଥ ଅଫିସରଙ୍କୁ କଲ୍ କଲି। ହେଲେ ସେମାନେ ମୋତେ ବୁଝାଇଲେ। ତଥାପି ମନ ଲାଗୁନଥାଏ। କିନ୍ତୁ ବ୍ୟାଗ୍ରେ ଯିବା ପାଇଁ ଧୋତି ମଧ୍ୟ ଆଣିଥାଏ। ସେମିତି ମନକୁ ବୁଝାଇ ରାତି 10:30 ପର୍ଯ୍ୟନ୍ତ ରହିଲି। ତାପରେ ଆଉ ରହିପାରିଲିନି। ଶେଷରେ ସବୁ ସେମିତି ଛାଡ଼ି ବାହାରିଗଲି। ତରବରରେ ଯାଇ ଦେଖେ ତ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ପାଇଁ ସେନାପଟ ଲାଗି କରାଯାଉଛି। ଯାହା ହେଉ, ଉଚିତ ସମୟରେ ଆସି ମୁଁ ପହଞ୍ଚିଗଲି, ଏତିକି ଭାବି ଭାବବିନିଣ୍ଡିଆ କାଳିଆ ପାଖରେ ଆଖି ସହ ଆଖି ମିଶାଇ ମୁଣ୍ଡିଆଟିଏ ମାରିଲି। ଆଖିରେ ଲୁହ ବହି ଯାଉଥାଏ। ପୁଣି ଥରେ ତାଙ୍କ ଭୁଜ ତଳେ ଲମ୍ବା ହୋଇ ପଡ଼ି ଧନ୍ୟ ଧନ୍ୟ ପ୍ରଶଂସା କଲି। ତାପରେ ସମସ୍ତ ନୀତି ସରିବା ପରେ ସେବାୟତଙ୍କ ସହଯୋଗରେ ପହଣ୍ଡି ଆରମ୍ଭ ହେଲା। ଭଗବାନ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରରୁ ବାହାରି 22 ପାହାଚ ଉପରେ ଯାଉଥିବା ସମୟରେ ମୁଁ ମହାପ୍ରଭୁଙ୍କର ବାମଭୁଜ ଧରିଥାଏ। ଠାକୁରଙ୍କର ପୁରୋହିତ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାଶୟ ଗୀତଗୋବିନ୍ଦ ପଢ଼ୁଥାନ୍ତି। ମୁଁ ମଧ୍ୟ ତାଙ୍କ ସହ ଆଗରେ ପଢ଼ୁଥାଏ। ସେତିକି ବେଳେ ମନେ ପଡ଼ିଲା, ମୁଁ ଡ୍ୟୁଟି ଛାଡ଼ି ପଳେଇ ଆସିଛି। ଏଠି ଏତେ ଡେରି ହେଲାଣି, କାଳେ କିଛି ସାଡ଼େ ଅସୁବିଧା ହେବ କି? ଏମିତି ଅନ୍ୟମନସ୍କରେ ଗୀତ ବୋଲିବାରେ ଭୁଲ ହେଲା। ପୁରୋହିତ ମହାଶୟ ରାଗିଯାଇ ପଚାରିଲେ, "କ'ଣ ପାଇଁ ଅନ୍ୟମନସ୍କ ଅଛ?" ମୁଁ ଡ୍ୟୁଟି କଥା କହିବାରୁ ପୁରୋହିତ ମହାଶୟ କହିଲେ, "ଯଦି ତମେ ସ୍ୱୟଂ ଜଗତକର୍ତ୍ତାଙ୍କର କାମ ଏଠି କରୁଛ, ତାହେଲେ ସେ ତମ କାମ ସେଠି ନିଶ୍ଚୟ କରିବେ। ଠିକ୍ ସେ ସମର୍ପଣ ଭାବରେ ମନ ଲଗାଇ ଏଠି କାମ କର।" ସେହି ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ସେହି ପ୍ରଚୁର ବର୍ଷାରେ ଭଗବାନଙ୍କ ସମେତ ସମସ୍ତ ସେବାୟତମାନେ ମଧ୍ୟ ଭିଜିଗଲେ। କିନ୍ତୁ ପହଣ୍ଡି କାମ ଚାଲିଥାଏ। ତା ପରଠୁ ମୁଁ ଆଉ ଅନ୍ୟମନସ୍କ ନ ହୋଇ ଠାକୁରଙ୍କ ପାଖରେ ମନ ସ୍ଥିର କରି ତାଙ୍କର ପହଣ୍ଡି କାର୍ଯ୍ୟ ସମ୍ପୂର୍ଣ୍ଣ କଲୁ। ମହାପ୍ରଭୁ ନନ୍ଦିଘୋଷରେ ରଥାରୂଢ଼ ହେଲା ପରେ ସମସ୍ତ ନୀତିକାନ୍ତି ଶେଷ ହେଲା। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ସେହି ପାଣି ସରସର ଓଦା ବସ୍ତ୍ରରେ ଜଲ୍ଦି ଜଲ୍ଦି ଡ୍ୟୁଟିକୁ ଫେରି ଆସିଲି। ଅନ୍ଧାର ରାତି, ବର୍ଷା ତା ସାଙ୍ଗକୁ, ବାଟ ପୁରା ଶୂନଶାନ। ଯାହା ଯେମିତି ଆସି ପହଞ୍ଚି ବ୍ୟାଙ୍କ ପାଖରେ ଦେଖେ ତ ବ୍ୟାଙ୍କ ବାରଣ୍ଡାରେ କେହି ଜଣେ ବସିଛନ୍ତି। ଚୁଟି ଦାଢ଼ି ବଢ଼ିଯାଇଛି, ପୁରୁଣା ବସ୍ତ୍ର, ପ୍ରାୟ 50 ବର୍ଷ ଭଳି ଲାଗୁଥିଲେ। ପାଗଳ ପରି ମନେ ହେଲା। ମନରେ ଡର ବି ଲାଗିଲା, କାଳେ ପାଗଳ ହେଇଥିବ। ଯଦି ପଥରଟେ ଧରି କାଚ ଡୋରକୁ ଫିଙ୍ଗି ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତେଣୁ ମୁଁ ତାଙ୍କୁ ଯାଇ କହିଲି, "ଏଠି କାହିଁକି ବସିଛନ୍ତି? ଯାଆନ୍ତୁ ଆପଣ।" ମୋ କଥା ଶୁଣି ସେ ହଠାତ୍ କହିଲେ, "ହଁ, ମୁଁ ଆସିଥିଲି। ଏଥର ମୋ କାମ ସରିଗଲାଣି, ମୁଁ ପଳେଇ ଯିବି।" ମୁଁ ଏତିକି କହି ATM ଭିତରକୁ ଯାଇ ଓଦା ବସ୍ତ୍ର ବଦଳାଇଲି। ଡ୍ୟୁଟି ଡ୍ରେସ୍ ପିନ୍ଧିବା ବେଳେ ମନେ ପଡ଼ିଲା ପୁରୋହିତ ମହାଶୟଙ୍କ କହିଥିବା କଥା, "ତମେ ତା କାମ କରୁଛ ଆଉ ସେ ତମ କାମ କରିବ।" ମୁଁ ଦୌଡ଼ି ଆସିଲି ବାହାରକୁ। ଦେଖିବି ବୋଲି ପ୍ରକୃତରେ କିଏ ସେ ଲୋକ। ଦେଖିଲି ସେଠି ଆଉ ସେ ଲୋକ ନାହାନ୍ତି। ଗାଡ଼ି ଲାଇଟ୍ ପକାଇ ସବୁଆଡ଼େ ଖୋଜିଲି। ଏପଟୁ 1 କିଲୋମିଟର, ସେପଟରୁ 1 କିଲୋମିଟର ଏବଂ ପ୍ରତିଟି ଦୋକାନ ଦୁଆର ମୁହଁ କେଉଁଠାରେ ପାଇଲି ନାହିଁ। ମନ ଆଉ ସମ୍ଭାଳି ହେଲା ନାହିଁ। ଏମିତି ଭାବନା ଭିତରେ ଦ୍ୱନ୍ଦ୍ୱରେ ଥିବା ସମୟରେ ପୁରୋହିତ ମହାଶୟ ଏକ ମୋଟର ଗାଡ଼ିରେ ତାଙ୍କ ଘରକୁ ଫେରୁଥାନ୍ତି। ତାଙ୍କ ସହ ଆଉ ଜଣେ ଲୋକ ମଧ୍ୟ ଥାନ୍ତି। ମୋତେ ବିଚଳିତ ଅବସ୍ଥାରେ ଦେଖି କାରଣ ପଚାରିଲେ। ତାଙ୍କୁ ସବୁ କଥା କହିବାରୁ ସେ କହିଲେ, ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ କାଳିଆ ସାଆନ୍ତ। ତମ ଡ୍ୟୁଟିରେ କିଛି କାଳେ ଅସୁବିଧା ହେଇଯିବ, ସେଇଥିପାଇଁ ଆସି ଜଗିଥିଲେ। ତାଙ୍କଠାରୁ ଏହି କଥା ଶୁଣି ମୋ ଦେହ ମୁଣ୍ଡ ଥରି ଉଠିଲା। ପୁରୋହିତ ମହାଶୟ ଏହା କହି ଚାଲିଗଲେ। ଦୁଇ ହାତ ଉପରକୁ ଟେକି ଧନ୍ୟ ମହାପ୍ରଭୁ କହି ଆଖିରୁ ଲୁହ ଗଡ଼ାଇ ମୁଣ୍ଡିଆଟିଏ ମାରିଲି। ଧନ୍ୟ ତୁମେ ମହାପ୍ରଭୁ, ମୁଁ ତୁମ ସେବାରେ ଲାଗିଥିଲି ବୋଲି ତୁମେ ସାଙ୍ଗେ ସାଙ୍ଗେ ମୋ ଋଣ ଶୁଝିଦେଲ। ମୁଁ ହତଭାଗା ଚିହ୍ନି ପାରିଲିନି ପ୍ରଭୁ। ଏତେ ବଡ଼ ବର୍ଷା ଅନ୍ଧାର ରାତିରେ ଏଠୁ ଯାଆନ୍ତୁ କହି ତଡ଼ିଦେଲି। କ୍ଷମା କରିଦେବେ ପ୍ରଭୁ। ଇଏ କେଉଁ ଭଳି ପରୀକ୍ଷା ନେଲ ମୋର? ପାଖରେ ପାଇ ଆଖିରେ ଦେଖି ହାତଛଡ଼ା କରିଦେଲି। ଚରଣ ସ୍ପର୍ଶ କରିବାକୁ ଦେଲ ନାହିଁ ଟିକେ। ଏମିତି ଭାଳି ଭାଳି ସକାଳ ହେଇଗଲା। ଘରକୁ ଗଲି, ସମସ୍ତଙ୍କୁ କହିଲି। ମନ ଦୁଃଖରେ ଗାଧୋଇ ପାଧୋଇ ସିଧା ଗଡ଼କୁଜଙ୍ଗ ଯାଇ ରଥ ଉପରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି କହିଲି, ହେ ମହାପ୍ରଭୁ, ଯାହାକୁ ସ୍ୱୟଂ ବ୍ରହ୍ମା ଜାଣିପାରିନଥିଲେ, ମୁଁ ବା କେମିତି ଛାର ମଣିଷଟା ଜାଣିପାରିଥାନ୍ତି? ହେଲେ ମୋତେ ଟିକେ ସଂକେତ ଦେଇଥିଲେ ହେଇନଥାନ୍ତା? ଇଏ ହତଭାଗା ପ୍ରତି ଟିକେ ଦୟା କରିଥିଲେ ହେଇନଥାନ୍ତା? ରଥଟଣା ଶେଷ ପରେ ଘରକୁ ଫେରିଲି। କିଛି ଦିନ ପରେ କଟକ ଯାଇ ଏକ ବାସୁଦେବ ବିଗ୍ରହ ଆଣି ତାଙ୍କୁ ବାସୁଦେବ ନାମରେ ସେବା ପୂଜା କରି ପୁଣି କେବେ ସେମିତି ସୁଯୋଗ ଆସିବ ଅପେକ୍ଷା ହୋଇ ବସିଛି। ଧନ୍ୟ ତୁମେ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।